କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଉ ଏହି ଜଳ ଏବେ ଓଡ଼ିଆ ଚାଷୀ ଭାଇଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ପ୍ରଥମେ ଅଦିନିଆ ବର୍ଷା, ଆଉ ତାପରେ ବନ୍ୟା, ଆଉ ଏବେ ଲଘୁଚାପ ବର୍ଷା ଉଜାଡ଼ି ଦେଇଛି ଚଷା ପୁଅର କ୍ଷେତକୁ। ଏ ଚିତ୍ର ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର। ବ୍ଲକର ପାଖାପାଖି 14 ଗ୍ରାମ ପଞ୍ଚାୟତ ମଧ୍ୟରୁ ଅଧାରୁ ଅଧିକ ଗ୍ରାମ ପଞ୍ଚାୟତରେ ଚାଷୀଙ୍କର ସମାନ ସ୍ଥିତି। ବିଶେଷ କରି ବଡ଼ ପଟସୁନ୍ଦରପୁର, ବାଗଲପୁର, ଗୋବିନ୍ଦପୁର, ଝାରପଡ଼ା, ନାହାଳପୁର ଗ୍ରାମ ପଞ୍ଚାୟତରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ଚାଷୀଙ୍କ ଧାନ ଫସଲ। ଲଘୁଚାପ ବର୍ଷା ପରେ ପାଣିରେ ଦୀର୍ଘ ଦିନ ହେବ ବୁଡ଼ି ରହିଲା ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି। ଆଉ ଯେଉଁଥିପାଇଁ ଧାନ ଗଛ ସଢ଼ିଯିବା ସହିତ ଧାନ କ୍ଷେତରେ ମାଡ଼ିଯାଇଛି ଶିଉଳି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, କେମିତି ମେଣ୍ଟିବ ବର୍ଷକର ଗୁଜୁରାଣ, ଆଉ କେମିତି ସୁଝିବେ କରଜ ଟଙ୍କା, ଏହାକୁ ନେଇ ଚିନ୍ତାରେ ଚାଷୀ। ରାଇ ଯାଇକି ଗଲୁ, ଗଲା ପରେ ବର୍ଷା ହେଲା, ବୁଡ଼ି ବାଡ଼ି ଗଲା, ସବୁ ଗଲା, ଆଉ ଧୋଇ ଯାଇ ଗଲା। ଆଜ୍ଞା ଖୁଞ୍ଚା ଦଉଛୁ, ଯଦି ହବ ହବ, ନ ହବ ନାହିଁ, ଆଉ କ'ଣ କରିବୁ। ଆପଣ ଟଙ୍କା କରିକି ଜଣାଉଛୁ, ଯଦି ଆମ ଦୁଃଖ ଶୁଣିବେ, କିଛି ସାହାଯ୍ୟ କରିବେ କରିବେ, ନ କରିବେ ନାହିଁ, ଆଉ କ'ଣ ତାଙ୍କ ଉପରେ ନିର୍ଭର ଅଛି। ଝିମାଣ ବିଲ ଏବେ ବର୍ଷା ପାଣି ବୁଡ଼ି ବାଡ଼ି ଗଲା, ଝିମାଣ ବିଲ କିଛି ଧାନ ନାହିଁ, ଆଉ 8 ଗ୍ରୁପ ଲୋନ୍ ଆଣି କରଜ କରିକି ଧାନ ରହିଥିଲି, ଯଦି ଖାଇବା ପିଇବା ଧାନ ତ କିଛି ନାହିଁ ଆଉ। ସେପଟେ ଏହାରି ଭିତରେ ଚାଷୀ ଉଜୁଡ଼ି ଯାଇଥିବା ଚାଷକୁ ପୁଣି ଥରେ ସଜାଡ଼ିବାକୁ କାମ ଆରମ୍ଭ କରି ଧୋଇ ଯାଇଥିବା ଧାନ ଗଛ ସ୍ଥାନରେ ଖୁଞ୍ଚା ଦେଇ କ୍ଷେତକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛି। ସେହିପରି ଆଖପାଖ ଅଞ୍ଚଳର ସମସ୍ତ ଉଦ୍ଭୃତ ବର୍ଷା ଜଳ ନିଷ୍କାସନ ପାଇଁ ଥିବା ସଫେଇ ନାଳଗୁଡ଼ିକ ସଫା ନହେବା କାରଣରୁ ଚାଷ ଜମିରେ ଜମି ରହିଛି ବର୍ଷା ଜଳ। ତେବେ ସ୍ଥାନୀୟ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଚାଷ ଜମିରୁ ଉଦ୍ଭୃତ ଜଳ ନିଷ୍କାସନ ପାଇଁ ଏକାଧିକ ସଫେଇ ନାଳ ଥିଲେ ମଧ୍ୟ ଏହିସବୁ ନାଳ କାର୍ଯ୍ୟକ୍ଷମ ହେଉନାହିଁ, ଯେଉଁଥିପାଇଁ ଅସରାଏ ବର୍ଷା ହେଲେ ଚାଷ ଜମିରେ ବର୍ଷା ପାଣି ଦୀର୍ଘ ଦିନ ଜମି ରହି ଫସଲ ନଷ୍ଟ କରୁଛି। ସେପଟେ ଚାଷୀର କ୍ଷେତ ଉଜୁଡ଼ି ଯାଇଥିବା ବେଳେ ଏପର୍ଯ୍ୟନ୍ତ କୃଷି ଅଧିକାରୀ କିମ୍ବା କୌଣସି ସରକାରୀ ଅଧିକାରୀ କ୍ଷୟକ୍ଷତିର ଆକଳନ ପାଇଁ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅସୁବିଧା ସବୁ ଖାଇଯାଇଛି, ଜଳ ମାଡ଼ିଗଲା, ନେଳି ମାଡ଼ିଗଲା, ସବୁ ନଷ୍ଟ ହୋଇଛି। ଯେ ଏମିତି 3 ଏକର ସମ୍ପତ୍ତି ନଷ୍ଟ ହୋଇଯାଇଛି, ଧୋଇଯାଇଛି, ଯେ ତା ପାଇଁ କି ସାହାଯ୍ୟ। ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ଆସି ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଯାଉଛି, ଯାହାକୁ ନେଇ ରାଜ୍ୟର ଚାଷୀଭାଇମାନେ ଚିନ୍ତାରେ ଥିବାବେଳେ ସରକାର କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।